অশ্বিনী সৌজন্যতা ভুলিলে না রাজনীতি কলে রাজ্যসভা নির্বাচন আজ প্রার্থীপত্র দাখল শেষ হয়েছে বিজেপি রার্থী অশ্বিনী বৈষ্ণব দলীয় বিধায়ক আসি প্রার্থীপত্র দাখল করেছেন অশ্বিনী জিতবাই বিজেপি একাকে সমর্থ নুহে এণু বিজেডি জিতবা সমর্থন দেব বলে ঘোষণা করেছি হলে বর্তমান রাজনৈতিক মহলের মুখ্য চর্চার বিষয় হয়েছি সৌজন্যতা দৃষ্টির মুখ্যমন্ত্রী তথা বিজেডি সভাপতি নবীন পট্টনাক বিজেপি প্রার্থী অশ্বিনী বৈষ্ণব কৃতজ্ঞতা ন নজাইবা কিংবা ধন্যবাদ ন দেওয়া এখন ছোটিয়া ঘটনা নুহে ନବୀନଙ୍କୁ ଅଣଦେଖା କରିବା ପଛରେ କିଛି ରାଜନୈତିକ ରହସ୍ୟ ରହିଛି ବୋଲି କୁହାଯାଉଛି ଏନେଇ ବିଜେଡ଼ି କିଛି ପ୍ରତିକ୍ରିୟା ରଖିନାହିଁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ପାଇଁ ବିଜେପିର କେନ୍ଦ୍ରୀୟ ନିର୍ବାଚନ ଟିମ୍ ନାମ ଘୋଷଣା କରିବା ଅଳ୍ପ ସମୟ ଭିତରେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ସମର୍ଥନ ଦେବା ନେଇ ଏକ ପ୍ରେସ୍ ଇସ୍ତାହାର ଜାରି କରିଥିଲେ ଅଶ୍ୱିନୀ କେନ୍ଦ୍ରରେ ରେଳବାଇ ଓ ଆଇଟି ମନ୍ତ୍ରୀ ଥିବାରୁ ତାଙ୍କ ଜିତିବା ପାଇଁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ଦିଆଯାଉଛି ବୋଲି ବିଜେଡ଼ି ସୁପ୍ରିମୋ ଦର୍ଶାଇଥିଲେ ଗତକାଲି ଅଶ୍ୱିନୀ ବୈଷ୍ଣବ ଦିଲ୍ଲୀରୁ ଭୁବନେଶ୍ୱର ଆସିବା ପୂର୍ବରୁ ନବୀନଙ୍କର ଏହି ଘୋଷଣାନାମା ଆସିସାରିଥିଲା ହେଲେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଥିଲେ ସେଥିରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ ଏହା ସ୍ୱାଭାବିକ କଥା बीजेडी सुप्रिमो समर्थन जणाले धन्यवाद दे कि की संपर्क संपर्कर किती उल्लेख कर बोध हुए विजेडी घोषणा संपर्कांना केंद्रमंत्री अवगत होईन तणु धन्यवाद जणाले नाही কিন্তু আজি নামাংকন দাখল কৰিব কেন্দ্ৰমন্ত্ৰী গণমাধ্যমৰ প্ৰতীক্ৰিয়া ৰখিলা বেলেগ বিমান বন্দৰ ভৰি বিধানসভাৰে বি প্ৰধানমন্ত্ৰীক ধন্যবাদ দিছিল মুখ্যমন্ত্ৰী নবীন পট্টনা কথা কিছু উল্লেখ কৰি নেকি ভূৱনেশ্বৰৰে পহঁচা পৰে নিশ্চিত ভাৱে কেন্দ্ৰমন্ত্ৰী বিজেডি সুপ্ৰিম সমৰ্থন কথা অৱগত হৈচাৰিছে এপৰকে ভাল ভাৱে জানা বিজেডি সহযোগ বিনা জিতিবা সম্ভৱ নুহে કારણો નિ દળ વિધાયક સંખ્યા માત્ર બાઈસી રહી છી એનું સૌજન્યતા દ્રષ્ટિરૂ પ્રધાનમંત્રી ધન્યવાદ દેલા ધન્યવાદ દેવા કથા નિશ્ચય અભિસંધિ କେହି କେହି କହୁଛନ୍ତି ଯେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି ଅପମାନିତ କରିବା ପାଇଁ ଉଦ୍ୟମ କରାଯାଇଛି ବିଜେପି ରାଜ୍ୟ ନେତାମାନେ ଯାହା କହୁଛନ୍ତି ତାହା ପ୍ରମାଣିତ କରିବା ପାଇଁ ଏପରି ସେ କରିଥାଇ ପାରନ୍ତି କାହିଁକି ସମର୍ଥନ ବିଜେଡି ଦେଉଛି ତାହା ବିଜେଡିକୁ ଯାଇ ପଚାର ବିଜେପି ନେତାମାନେ କହୁଛନ୍ତି ବିଜେଡି ଉପରେ ପଡି ନିଜର ସୁରକ୍ଷା ପାଇଁ ସମର୍ଥନ ଦେଉଛି ରାଜ୍ୟ ସ୍ୱାର୍ଥ ପାଇଁ ନୁହେଁ ବୋଲି ବିଜେପି ପ୍ରମାଣିତ କରିବାକୁ ଚାହୁଁଥିବା ଆଲୋଚନା ହେଉଛି আগকু নির্বাচন রয়েছে এজেপি ভোট কালে খসব সেই আগর এ পদক্ষেপ নেতেন এপরি করে বিজে কু পরোক্ষে অডুয়া পরি পকাইব উদ্যম করা যাওয়ার জনা পড়ছে କାରଣ ଭୋଟରଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି ବିଜେଡ଼ି ଏଭଳି ଅଦ୍ୟାତୀତ ଭାବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିସାରିଛି ସେଥିପାଇଁ ଜାଣିଶୁଣି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବୀନଙ୍କ ନାମକୁ ଏଡ଼ାଇ ଚାଲିଛନ୍ତି କାରଣ ଧନ୍ୟବାଦ ଦେଲେ କାଲି ଜଣାପଡ଼ିବ ଯେ ବିଜେପି ସହାୟତା ଲୋଡ଼ିଛି ଓ ଆବଶ୍ୟକ ଥିବାରୁ ବିଜେଡ଼ିର ଶରଣ ପଶିଛି ଏହି ଧାରଣାକୁ ଭାଙ୍ଗିବା ପାଇଁ ଏକ ପ୍ରକାରର ରାଜନୈତିକ ଷଡ଼ଯନ୍ତ୍ର ରଚାଯାଇଥିବା କଥା କୁହାଯାଉଛି खबरू हे नमस्कार